ଜଗା ଦର୍ଶନ, ଏଣିକି କେବଳ ସିଂହଦ୍ୱାର ନୁହେଁ ପଶ୍ଚିମ ଦ୍ୱାରରୁ କାଳିଆକୁ ଦେଖିହେବ। ଗହଳି ହ୍ରାସ ଓ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ହେବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ନୂଆ ନିଷ୍ପତ୍ତି। ଆଜିଠୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ପୂର୍ବରୁ କେବଳ ସିଂହଦ୍ୱାର ଦେଇ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିଲେ। ମେ 3 ତାରିଖରେ ପବିତ୍ର ଚନ୍ଦନ ଯାତ୍ରା ଓ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ହେବାକୁ ଥିବାରୁ ବଡ଼ଦାଣ୍ଡରେ ଗହଳି କମାଇବା ପାଇଁ ପଶ୍ଚିମ ଦ୍ୱାର ପଟୁ ଦର୍ଶନ ବ୍ୟବସ୍ଥା। ଜଗା ଦର୍ଶନ ପରେ ଉତ୍ତର ଓ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ପଶ୍ଚିମ ଦ୍ୱାର ବ୍ୟାରିକେଡ୍ରେ ଭକ୍ତଙ୍କ ପାଇଁ ସେଡ୍, ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା, ଜୋତା ଓ ମୋବାଇଲ୍ ରଖିବା ପାଇଁ ବ୍ୟବସ୍ଥା ହୋଇଛି। ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଉତ୍ତମ ବ୍ୟବସ୍ଥା କରାଯାଇଥିବା ଶ୍ରଦ୍ଧାଳୁ କହିଛନ୍ତି। आने से तो अच्छा लगता ही है, पर ठीक है, जो गवर्नमेंट सोच रहा है कैसे करना चाहिए तो ऐसे ही करो, ठीक है। पश्चिम द्वार से हम लोग आज फर्स्ट आए हैं, ये एक्सपीरियंस अच्छा लग रहा है। ये बहुत अच्छा हुआ है क्योंकि इतना भीड़ होता है, एक एक जगह में कंसंट्रेट नहीं होता, थोड़ा डिविजन होने से अच्छा लगता है। ପୂର୍ବରୁ ଶ୍ରୀନଗର ପର୍ଯ୍ୟନ୍ତ ବ୍ୟାରିକେଡ୍ ଯୋଗୁଁ ଭକ୍ତମାନେ ଡହ ଡହ ଖରାରେ ଦର୍ଶନ ପାଇଁ ଦୀର୍ଘ ସମୟ ଅପେକ୍ଷା କରି କଷ୍ଟ ଭୋଗୁଥିଲେ। ବିଶେଷ କରି ଛୋଟ ଛୋଟ ପିଲା, ବୟସ୍କ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଶନିବାର ରବିବାର ସମେତ ଛୁଟି ଓ ବିଶେଷ ଦିନମାନଙ୍କରେ ଅସମ୍ଭବ ଭିଡ଼ ହେଉଥିଲା। ବଡ଼ଦାଣ୍ଡ ରାସ୍ତା ସଙ୍କୁଚିତ ହୋଇପଡ଼ିଥିଲା, ଏପରିକି ରଥଘାଟ ଅନଲୋଡ୍ ପାଇଁ ମଧ୍ୟ ସ୍ଥାନ ନଥିଲା। आज एटी एम मैंने शेड व्यवस्था भी करी छु, पुलिस डिप्लॉयमेंट भी कराई थी और लोगों का बिलोंगिंग्स जमती मोबाइल जूता ये सब डिपॉजिट करने पे स्टैंड भी कराई थी और सकाले म्युनिसिपैलिटी तरफ रु पानी पीवा पानी और मझेरे मझेरे हमें ओआरएस भी प्रोवाइड करी हूं, तो सब प्रकार अरेंजमेंट अच्छी और वर्तमान नीति भी जेतु ठीक चली थी, लोगों को भलो भाव दर्शन हमें कराई पर खाली पूरी लोग लोकल लोग जीवा सब व्यवस्था करानी कि बाहर जो मैंने भक्त ସେମାନେ ବି ଯିବା ଆସିବା ପାଇଁ ବି ସୁବିଧା କରାଗଲା। ଏକ୍ସକ୍ଲୁସିଭଲି ପଶ୍ଚିମ ଦ୍ୱାରଟା କେବଳ ପୁରୀବାସୀଙ୍କ ପାଇଁ ରହିଥିଲା, ସୋ ବର୍ତ୍ତମାନ ସମସ୍ତ ଭକ୍ତ ପଶ୍ଚିମ ଦ୍ୱାରରେ ମଧ୍ୟ ଯାଇପାରିବେ। ସୋ ଏଇଟା ସ୍ପ୍ରେଡ୍ ଆଉଟ୍ ହୋଇଯିବ, ଆମର ପୂର୍ବଦ୍ୱାର ଆଉ ପଶ୍ଚିମ ଦ୍ୱାର ଦ୍ୱାରା କିଛି ଭକ୍ତ ବାଣ୍ଟି ହୋଇଯିବେ। ଏପଟେ ଯେଉଁମାନେ ସମୁଦ୍ର କୂଳରେ ରହୁଛନ୍ତି, ସେମାନେ ହୋଟେଲ ଫୋଟେଲରେ ରହୁଛନ୍ତି, ସେମାନେ ମେନଲି ଏପଟେ ସାହିବାସୀ ତା ପାଇଁ ମଧ୍ୟ ସୁବିଧା ମଧ୍ୟ ରହିବ। ପୂର୍ବରୁ କେବଳ ପୁରୀ ସହରବାସୀ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଥିଲେ, ଏଣିକି ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିପାରିବେ। ବିଶେଷକରି ଶ୍ରୀମନ୍ଦିର ଚତୁର୍ପାଶ୍ୱ ସାହି ବାସିନ୍ଦା ଏ ବ୍ୟବସ୍ଥା ଦ୍ୱାରା ସହଜରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।